ଆମର ଟୋଟାଲ 162 ଆଉ 81 ଡେଡ୍ ବଡି ଆମର ହ୍ୟାଣ୍ଡଓଭର ହେଇଛି ଆଉ ତାପରେ 81 ମ୍ୟାଚିଂ କରିକି ଆଉ ବର୍ତ୍ତମାନ 28 ଆମ ପାଖରେ ଅଛି ରଖାଇଛି ଆଉ କେହି ଆସୁନାହାନ୍ତି କ୍ଲେମ୍ 21 ଡେଡ୍ ବଡିଜ୍ ବହୁତ ଦିନ ହେଲା ରଖାଇଛି ସୋ ୱେଟ୍ କରୁଛୁ ଯଦି ଆସିଯିବେ ବିଟୱିନ୍ ତାହେଲେ ଆମେ ଦେଇଦେବା ଆଉ ଯଦି ଅନକ୍ଲେମ୍ଡ ତାହେଲେ ଅତି ଶୀଘ୍ର ଆମେ ଏଇଟା ସମସ୍ତେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ଗଭର୍ଣ୍ଣମେଣ୍ଟ ମଲ୍ଟିଡିସିପ୍ଲିନାରୀ ଅଥରିଟି ସମସ୍ତେ ମିଶିକରି ଏଇଟା କେମିତି ଆଗକୁ ଡିକ୍ରିମିନେସନ୍ କରାଯିବ ସେଇଟା ବିଚାର କରାହେଉଛି ଡେଟ୍ ଏବେ କିଛି ନାହିଁ ମାନେ ଚାଲିଛି କେମିତି ଏଇଟା ଫେଜ୍ ୱାଇଜ୍ ହେବ କି ଗୋଟିଏ ଫେଜ୍ରେ ହେବ ଆଉ କେମିତି ତାକୁ କରାଯିବ ଏହାର ପ୍ରୋସେସିଂ ଚାଲିଛି ସୋ ଆମେ ଷ୍ଟାର୍ଟ କରିଦେଇଛୁ ଦେଖାଯାଉ ବୋଧେ ସମସ୍ତେ ଗୋଟିଏ ବିଚାର କରିକି ଡେଟ୍ ଫିକ୍ସ କଲେ ମଲ୍ଟି ଡିସିପ୍ଲିନରୀ ଯେମିତି ସମସ୍ତେ ଆସିବେ ଏଇଟା CBI ଗଭର୍ଣ୍ଣମେଣ୍ଟ ଓଡ଼ିଶା ରେଲୱେ ଡିପାର୍ଟମେଣ୍ଟ ଜେମ୍ସ ଆଉ ତାକୁ କେମିତି କରାଯିବ ତାକୁ ଆମେ ବିଚାର କରୁଛୁ ପୁରା ଫ୍ରିଜିଂ କରାହେଇଛି ଆଉ କଣ୍ଡିସନ୍ ତ ପୁରା ଭଲରେ ରଖାହେଇଛି ଆଉ ପ୍ରିଜର୍ଭେସନ୍ରେ କିଛି ସେମିତି ପ୍ରୋବ୍ଲେମ୍ ନାହିଁ ପୁରା ସାଇଣ୍ଟିଫିକ୍ ଇଏରେ ରୁଲ୍ସ ରେଗୁଲେସନ୍ ନାହିଁ ଏବେ କଥା ହେଉଛି ଯେ 3-4 ମାସ ହେଇଗଲାଣି ଆଉ କେତେ ଦିନ ରଖା ହେବ ସେଇଟା ବି ଗୋଟେ ବାୟୋଲୋଜିକାଲ ଇଏ ଆଉ ରୁଲ୍ସ ରେଗୁଲେସନ୍ ଆଣ୍ଡ ଅଦର୍ ଲ ଆଉ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସେମାନେ ଦେଖୁଛନ୍ତି ଏଇଟା ପଲିସି ଗୋଟେ ଅଛି ଯେ କେମିତି ଯଦି ଅନକ୍ଲେମ୍ଡ ବଡି ଏମିତି ରଖା ହୁଏ ତାହେଲେ ତା'ର କେମିତି ଡିସ୍ପୋଜାଲ୍ ଆଣ୍ଡ କ୍ରିମେସନ୍ କରାହେବ ତା'ର ସେଇ ପଲିସି ଭିତରେ ଚାଲିଛି କଥାବାର୍ତ୍ତା CBI ବି ଇନଭଲ୍ଭ ହେବେ ତା'ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି BMC ତ ସମସ୍ତେ ମିଶିକରି ଯେଉଁଦିନ ଡେଟ୍ ଫିକ୍ସ ହେବ ଜଣାଯିବ ଜଣାଇଦେବେ ଆମକୁ ଆଉ ଆମେ ବି ସେଇ ହିସାବରେ ଆମେ କାମ କରିବା ଏଇ ୱିକ୍ ଭିତରେ ହେଇଯିବ ବୋଲି ଲାଗୁଛି ଏକ୍ସପେକ୍ଟେଡ୍